ଷ୍ଟାଡିୟମ୍ ଭିତରକୁ କ'ଣ ନେଇପାରିବେ ଆପଣ କ'ଣ ନେଇପାରିବେନି ସେ ସମ୍ପର୍କିତ ସୂଚନା ବର୍ତ୍ତମାନ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେହେତୁ ନିୟମକୁ କଡ଼ାକଡ଼ି କରାଯାଇଛି ଏଥର ତ କ'ଣ ନେଇପାରିବେ କ'ଣ ନେଇପାରିବେନି ଷ୍ଟାଡିୟମ୍ ଭିତରକୁ ବର୍ତ୍ତମାନ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଯେହେତୁ BCCIର ଗାଇଡ଼ଲାଇନ୍ ରହିଛି ସେଥିପାଇଁ ମାସ୍କ ବିନା ମାସ୍କରେ ଆପଣ ଷ୍ଟାଡିୟମ୍ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ ବିନା ମାସ୍କରେ ଷ୍ଟାଡିୟମ୍କୁ ଏଣ୍ଟ୍ରି ମନା କରାଯାଇଛି ତ ଯେହେତୁ କୋଭିଡ୍ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ଯେହେତୁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ପାଇଁ ପଡ଼ିବ ଆପଣଙ୍କୁ ଖାଦ୍ୟ ଏବଂ ପାଣି ବୋତଲ ଆପଣ ଷ୍ଟାଡିୟମ୍ ଭିତରକୁ ନେଇପାରିବେନି ସେଥିପାଇଁ ଆପଣଙ୍କୁ ଷ୍ଟାଡିୟମ୍ ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଆପଣ ବାହାରୁ ଖାଦ୍ୟ ଏବଂ ପାଣି ବୋତଲ ନେଇପାରିବେନି ଲାଠି ହେଲମେଟ୍ ଲାଇଟର ଦିଆସିଲ୍ ଛୁରୀ ଏସବୁ ଜିନିଷ ଆପଣ ଷ୍ଟାଡିୟମ୍ ଭିତରକୁ ନେଇପାରିବେନି ଆଲାଉ କରାଯିବ ନାହିଁ ତେପରି ଖୁଚୁରା ପଇସା ନେଇ ଆପଣ ଷ୍ଟାଡିୟମ୍କୁ ଯାଇପାରିବେନି ତ ଯଦି ଆପଣ ଷ୍ଟାଡିୟମ୍ ଭିତରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ତ ଏସବୁ ଯଦି ଅଛି ତେବେ ଘରେ ରଖିଦେଇକି ଯାଆନ୍ତୁ ଓ ସେ ପକ୍ଷରୁ ଭିତରେ ଖାଦ୍ୟ ଏବଂ ପାନୀୟ ପାଇଁ ବ୍ୟବସ୍ଥା କରାଯାଇଛି ତ ଆପଣ ଯଦି ବାହାରେ ଆପଣ ନେଇପାରୁନାହାନ୍ତି ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଓ ସେ ପକ୍ଷରୁ